ଆଜି ଶ୍ରୀଜୀଉଙ୍କର ସୁନାବେଶ ମହଣ ମହଣ ସୁନାରେ ସଜ୍ଜିତ ହୋଇ ରଥ ଉପରେ ବଡ଼ ତଡ଼ାଉ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଦୁଇ ବର୍ଷ ପରେ ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କର ସୁନାବେଶ ଦେଖିବାକୁ ପାଇବେ ଶ୍ରଦ୍ଧାଳୁ। ଅପରାହ୍ନ ତିନିଟାରୁ ସୁବର୍ଣ୍ଣ ଆଭୂଷଣରେ ବିଭୂଷିତ ହେବେ ମହାବାହୁ। ବଙ୍ଗୋପସାଗରରେ ଲଘୁଚାପର କ୍ଷେତ୍ର ସୃଷ୍ଟି, ସକାଳୁ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆହୁରି ଚାରି ଦିନ ବର୍ଷା ଲାଗି ରହିବାର ସମ୍ଭାବନା। ଆଜି ପାଇଁ ସାତଟି ଜିଲ୍ଲାକୁ ଅରେଞ୍ଜ ଏବଂ ଏଗାରଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ପବିତ୍ର ଇଦ୍ ଉଲ୍ ଜୁହା, ଦିଲ୍ଲୀର ଜାମା ମସଜିଦ୍ ସମେତ ଦେଶର ସାରା ମସଜିଦ୍ରେ ଶ୍ରଦ୍ଧାଳୁମାନଙ୍କର ନମାଜ ପାଠ, ହଜ୍ ଯାତ୍ରାର ହେବ ଶେଷ।